ବରିଷ୍ଠ ନାଗରିକ ମଞ୍ଚରେ ଜନ୍ମଦିନ ପାଳନ। ଗତ ଫେବୃଆରୀ 12 ତାରିଖରେ ବରିଷ୍ଠ ନାଗରିକ ମଞ୍ଚ ପୁରୀ ଶାଖାଧର ଶ୍ରୀଯୁକ୍ତ ବାସୁଦେବ ସାହୁଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନାଙ୍କର ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଥିଲା। ଉକ୍ତ ସଙ୍ଗରେ ଶ୍ରୀକ୍ଷେତ୍ର ପୁରୀରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଅଧ୍ୟାପକ, କବି, ଲେଖକ, ବ୍ୟାଙ୍କ ଅଫିସର ଏବଂ ବିଭିନ୍ନ ବିଭାଗର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅବସର ନେବା ପରେ ଏକ ସଂଗଠନ କରିଛନ୍ତି। ସମସ୍ତେ ଏକତ୍ରିତ ହୋଇ ପରସ୍ପର ମଧ୍ୟରେ ଦୁଃଖ ଓ ସୁଖର ଆଦାନ ପ୍ରଦାନ କରିବା ଏ ନାଗରିକ ମଞ୍ଚର ମୁଖ୍ୟ ଲକ୍ଷ୍ୟ। ବରିଷ୍ଠ ନାଗରିକ ମଞ୍ଚ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସାମାଜିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ବର୍ଷ ତମାମ ଏହି ଜନ୍ମବାର୍ଷିକ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନଙ୍କ ଜନ୍ମ ତାରିଖ ଅନୁଯାୟୀ ପାଳନ କରାଯାଇଥାଏ। ବିଶ୍ୱର 223 ଦେଶକୁ କରୋନା ଆକ୍ରାନ୍ତ କରିଥିଲା। ସରକାରଙ୍କ ନିୟମ ଅନୁଯାୟୀ COVID-19 ପାଇଁ ସଂଘବଦ୍ଧ ନ ହେବା, ସାମାଜିକ କାର୍ଯ୍ୟରେ ଯୋଗ ନ ଦେବା, ହାତ ଓ ଗୋଡ଼ ପରିଷ୍କାର ଭାବରେ ଧୋଇବା, ମୁହଁରେ ମାସ୍କ ବାନ୍ଧିବା ପାଳନ ହେଉଥିବାରୁ ସଂଘରେ ଜନ୍ମଦିନ 1 ବର୍ଷ ହେବ ପାଳନ କରାଯାଉ ନଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ January 21 ତାରିଖଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ସବୁ କାର୍ଯ୍ୟ ଧୀରେ ଧୀରେ କାର୍ଯ୍ୟକାରୀ ହେଉଅଛି। February 12 ତାରିଖ ଶୁକ୍ରବାର ଦିନ ବରିଷ୍ଠ ନାଗରିକ ମଞ୍ଚର ପ୍ରଥମ ଜନ୍ମଦିନ ପାଳନ କରାଗଲା। ସଂଘର ସଭାପତି ଶ୍ରୀଯୁକ୍ତ ଉମାବଲ୍ଲଭ ମହାପାତ୍ର, ଚକ୍ଷୁ ବିଶେଷଜ୍ଞ ଡକ୍ଟର ବରେନ ପଟ୍ଟନାୟକ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ପୂର୍ବତନ ଡିଜିଆର୍ ଶ୍ରୀଯୁକ୍ତ ମାୟାଧର ମହାରଣା ପ୍ରମୁଖ ଶ୍ରୀଯୁକ୍ତ ସିହ୍ନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ ଏବଂ ପରେ ପରେ କେକ୍ କଟାଯାଇ ସମସ୍ତେ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବାରେ ଲାଗିଯାଇଥିଲେ। ଜନ୍ମଦିନ ଅବସରରେ ଶ୍ରୀଯୁକ୍ତ ନାରାୟଣ ସିହ୍ନା ସମସ୍ତ ସଂଘର ସଦସ୍ୟମାନଙ୍କୁ ଗୀତା ବହି, ହନୁମାନ ଚାଳିଶା ଓ ନିର୍ମାଲ୍ୟ ପୁଡ଼ିଆ ଦେଇ ସମସ୍ତ ସଦସ୍ୟମାନଙ୍କର ଦୀର୍ଘାୟୁ ଓ ନିରୋଗ ରୁହନ୍ତୁ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ ସଭାରେ ଡକ୍ଟର ନୀଳମଣି ସ୍ୱାଇଁ, ଡକ୍ଟର ବିଶ୍ୱନାଥ ରଥ, ନଟବର ସାହୁ, ବିରଜା ପ୍ରସନ୍ନ ମିଶ୍ର, ଗଦାଧର ମିଶ୍ର, ମାୟାଧର ପାତ୍ର, କିଶୋର ଚନ୍ଦ୍ର ଅଗ୍ରୱାଲ, ପ୍ରମୋଦ କୁମାର ରଥ, ଦେବେନ୍ଦ୍ର କୁମାର ନନ୍ଦ, ଶଶାଙ୍କ ଶେଖର ରାୟ, ପୂର୍ଣ୍ଣଚନ୍ଦ୍ର ନାୟକ, ସନ୍ତୋଷ କୁମାର ସାହୁ, ନବକିଶୋର ରଥ, ପୂର୍ଣ୍ଣଚନ୍ଦ୍ର ସାମନ୍ତ ଓ ଶାନ୍ତିରଞ୍ଜନ ମିଶ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ମଦନ ମୋହନ ଜେନା। ସେଥିରେ ବହୁତ ଜିନିଷ ଆମେ ପାଉଛୁ କ'ଣ ନା, ଆଜିକାଲି ଗୋଟେ ବାପର କେତେ ପୁଅ ପାଇଁ କର୍ତ୍ତବ୍ୟ ଖାଲି ମୋ ପୁଅ ମୋ ଝିଅ ଏଇଥିପାଇଁ, କିନ୍ତୁ ସମୟ ଆସୁଛି ବାପଟି ତା ପୁଅର ଜନ୍ମଦିନ ପାଳନ କରିବା ପାଇଁ କେତେ ଇଣ୍ଟରେଷ୍ଟ ହେଇକି ଯାଏ, କିନ୍ତୁ ପୁଅ କେତେବେଳେ ଦିନେ ଭାବିନି ଯେ ତା ବାପର ଜନ୍ମଦିନ କରିବ। ଏଇଠି ଆମର ହେଇଛି, ଏଇଠି ଯେଉଁ ଗୋଟେ ପ୍ଲାଟଫର୍ମ ହେଇଛି, ଟାଇମ ବର୍ତ୍ତମାନ ଏମିତି ଲୋକ ସ୍ପିଡ଼ିଲି ହେଇଗଲେଣି, ପାଖରେ କେହି ନାହାନ୍ତି, ଗୋଟେ ଆମକୁ ଦରକାର ପ୍ଲାଟଫର୍ମ ସାଙ୍ଗ ସବୁ ହସ ଖୁସିକି। ଏଇଠି ଏଇଠି ନୋ ଡିସିପ୍ଲିନ, ଏଇଠି ସବୁବେଳେ ଫ୍ରି ଅଭାବ, ଏଇ ପାନ ଭାଙ୍ଗୁଛି ମାନେ କ'ଣ, ଏଠି ରିଲାକ୍ସ ହୁଅନ୍ତୁ, ଏଠି ଆସିଛନ୍ତି ରିଲାକ୍ସ ହେବା ପାଇଁ, କାରଣ ସବୁବେଳେ ସାବଧାନ ହେଇ ଆମ ଜୀବନ ଯାଇଛି। ତେଣୁକରି ଏଇ ଯେଉଁ ସିନିୟର ସିଟିଜେନ କର୍ମଚାରୀ ପିଲାମାନେ ଆମର ସବୁ ବନ୍ଧୁମାନେ ଏକଜୁଟ ହେଇ ତାଙ୍କର ଜନ୍ମଦିନ, ତାଙ୍କର ଅସୁବିଧା ସୁବିଧା ପାଇଲେ ଗୋଟେ ମୋବାଇଲ ବି ନମ୍ବର ଦିଆହେଇଛି, ଆଇ କାର୍ଡ଼ ଦିଆହେଇଛି, ଏସବୁ ଜିନିଷ ହେଇଛି, ଗୋଟେ ହସ ଖୁସି କରି ଟାଇମଟା କେମିତି ସମୟ ବିତେଇଯିବା। ତେଣୁକରି ସିନିୟର ସିଟିଜେନ ଏମିତି ଚାଲୁ ଥାଉ ଆମେମାନେ, ଏମିତି ପିଲା ଯେଉଁ ହସ ଖୁସି ମଜା, ଆଜିକାଲି ହସ ଖୁସି ନାହିଁ, ହସି ପାରୁନାହାନ୍ତି ଲୋକ, ଗୋଟେ ଆଶ୍ଚର୍ଯ୍ୟ ଏତେ ଟାଇଟ୍ ହେଇଗଲାଣି, ଏ ମୋ ପୁଅ ଆମେରିକା, ମୋ ବୋହୂ ଆମେରିକା, ସବୁ କହୁଛନ୍ତି କିନ୍ତୁ କରିଦେ ହସିବାକୁ ନାହିଁ। ତେଣୁ ଏଇଠି ଏଇ ଗୋଟେ ଆମେ ଅନୁଷ୍ଠାନ ସିନିୟର ସିଟିଜେନ କର୍ଣ୍ଣର କରିଛୁ, ପ୍ରଥମ ଦିନ 75 ଜଣ ଆମର ଆସିଥିଲେ, ଧୀରେ ଧୀରେ ଲକଡାଉନ ସକାଶେ ବନ୍ଦ ହେଇଥିଲା, ଏଇ ହସି ଖୁସି କେମିତି ଆମେ ବାଣ୍ଟନ କରିବା ଆମ ବନ୍ଧୁମାନଙ୍କ ଭିତରେ, ଏଇ ହେଉଛି ଆମର କାମ। ଆମେ ମୁଁ ବରିଷ୍ଠ ଆମର ଯେଉଁ ଅଛି ମଞ୍ଚ ଅଛି ବରିଷ୍ଠ ନାଗରିକ ମଞ୍ଚ, ତାର ଜଣେ ସଦସ୍ୟ, ବହୁତ ଭଲ ଲାଗେ କାରଣ ଆମେ ଏଠି ପିଲା ହେଇଯାଉ। ଆମ ଜନ୍ମଦିନ ଯଦି ଆମେ ସମସ୍ତେ ପିଲାବେଳେ ଆମେ ଅନ୍ୟମାନଙ୍କର, କିନ୍ତୁ ପିଲାମାନେ ତ କେହି କୁଆଡ଼େ ବର୍ତ୍ତମାନ କେହି ପାଖରେ ନାହାନ୍ତି, ଏ ଅବସ୍ଥାରେ ଆମେ ବହୁତ ଭଲ ଲାଗିଲା ଏବଂ ସମସ୍ତେ ମଧ୍ୟ ଆମ ଭିତରେ ବହୁତ ଆନ୍ତରିକତା ରହିଛି, ଆମର ଭାବର ଆଦାନ ପ୍ରଦାନ, ଆମେ ଏ ସଂକୀର୍ଣ୍ଣ ରାଜନୀତି ଆମ ଭିତରେ ନାହିଁ,
ଆମେ ବର୍ତ୍ତମାନ କିଛି ଦେଶର କିଛି କାମ କରିବା ପାଇଁ ସବୁବେଳେ ଚାହୁଁଛୁ। ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଏମିତି ବୁଲି ବୁଲିକିରି ବି କାମ କିଛି କରୁଛୁ। ଆଉ ଭଗବାନ ଆମକୁ ଶକ୍ତି ଦିଅନ୍ତୁ। ଆମେ ବି କିଛି ସଂସାର ପାଇଁ କିଛି ଅବଦାନ ଆମର ନିଶ୍ଚିତ ଅଛି। ମୁଁ ସେତିକି କହୁଛି। ଆମର ଶୁଭ ହଉ ଆଜିର ଜନ୍ମଦିନ ପାଳନ କରାଯାଇଛି ଆମର ନାରାୟଣ ବାବୁଙ୍କର। ମୁଁ ଆଶୀର୍ବାଦ କରୁଛି ଯେ ଯେଉଁ ଭଲ କାମ ସବୁ କରିଚାଲିଛନ୍ତି ତାଙ୍କ ଜୀବନରେ ବହୁତ ଭଲ କାମ କରିଚାଲିଛନ୍ତି। ହୋମିଓପାଥିକ ଡାକ୍ତରଖାନା ଆରମ୍ଭ କରି ସବୁ ସବୁ କିଛି କରିଚାଲିଛନ୍ତି। ମୁଁ ତାଙ୍କୁ ଆଶୀର୍ବାଦ କରୁଛି ଯେ ନିଶ୍ଚିତ ଭାବରେ ଆହୁରି ଆଗେଇ ଚାଲନ୍ତୁ ଆଗେଇ ଚାଲନ୍ତୁ। ଉମା ବଲ୍ଲଭ ମହାପାତ୍ର ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆମର ବରିଷ୍ଠ ନାଗରିକମାନେ ପ୍ରତିଦିନ ସନ୍ଧ୍ୟାବେଳେ କିଛି ଏକାଠି ହୁଅନ୍ତି, ସମୟ ବିତାନ୍ତି, ପରସ୍ପର ଭାବରେ ଭାବ ଆଦାନ ପ୍ରଦାନ କରନ୍ତି ଏବଂ ଯାହାର ଜନ୍ମଦିନ ଥାଏ ସିଏ କିଛି ଜଳଖିଆ ଖାଇବାକୁ ଦିଏ। ଏମିତି ସାଧାରଣ ଭାବରେ କହିବାକୁ ଗଲେ ଏହା ବରିଷ୍ଠ ନାଗରିକମାନଙ୍କର ଏକ ଆମୋଦ ବିନୋଦର ଭଳି ଏବଂ କୋଭିଡ଼ ପାଇଁ ଏହା ବର୍ଷ ଧରି ପ୍ରାୟ ବନ୍ଦ ହୋଇଯାଇଥିଲା। ଏବେ ଏଠୁ ପୁଣି ପୁନର୍ବାର ଆଜିଠୁ ଆରମ୍ଭ ହୋଇ ଚାଲିଲା। ଆମେମାନେ ଖୁବ୍ ଆନନ୍ଦିତ ଏବଂ ନିଜକୁ ଯୁବକ ସୁଲଭ ଭାବେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରି ଆସି ଏଇଠି ଏକାଠି ହେଉ। ମୁଁ ବାସୁଦେବ ସାହୁ, ସେକ୍ରେଟେରୀ ଓଡ଼ିଶା ଉତ୍କଳ ଆମର ବରିଷ୍ଠ ନାଗରିକ ମଞ୍ଚ ପୁରୀ। ଏହି ଅନୁଷ୍ଠାନଟି ଆମର 2016 ମସିହାରୁ ଆରମ୍ଭ ହୋଇଛି। କିଛି ବରିଷ୍ଠ ନାଗରିକଙ୍କୁ ନେଇ ପ୍ରାୟ 50 ଜଣ ପ୍ରୋଗ୍ରାମ କରୁଛନ୍ତି। ଆମେ ପ୍ରତି ଜନ୍ମଦିନରେ ସମସ୍ତଙ୍କ ଜନ୍ମଦିନ ଏଠି ପାଳନ କରୁ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ଭଳି ଆମେ ସ୍ୱୟଂ ସହାୟକ ଗ୍ରୁପ୍ ଯେଉଁ କହନ୍ତି ସେଇଭଳି ଆମେ ନିଜ ନିଜର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁ। କାରଣ ଏଠି ଆଡମିନିଷ୍ଟ୍ରେସନର କିଛି ସହଯୋଗ ଆମେ ବର୍ତ୍ତମାନ ପାଇନୁ, ତଥାପି ନୂଆ ଏସ୍ପି ଆସିଛନ୍ତି ତାଙ୍କୁ ଆମେ ଦେଖା କରି ଆମର ଟିକେ ସାହାଯ୍ୟ ପାଇଁ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।